ଭାତ ବଳିଯାଉଥିଲେ ଟେନସନ୍ ନେଉଛନ୍ତି କି? ଜମା ନିଅନ୍ତୁନି। ଚାଲନ୍ତୁ, ଆଜି ସେଇ ଲେଫ୍ଟ ଓଭର୍ ରାଇସ୍ରୁ ଗୋଟେ ହେଲ୍ଦି ଆଉ ଟେଷ୍ଟି ସ୍ନାକ୍ସ ଆଇଟମ୍ ବନେଇବା। ସେଥିପାଇଁ ପିଆଜ, କଞ୍ଚାଲଙ୍କା, ଧନିଆ ପତ୍ର ଆଉ କର୍ଣ୍ଣକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ତାପରେ ଆଗରୁ ସିଝେଇ ରଖିଥିବା ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ଗୋଟେ ବୋଲ୍ରେ ସେ ରାଇସ୍, ତା ସହିତ ଆଳୁ, ପିଆଜ, କର୍ଣ୍ଣ ପକେଇ ଟିକେ ଲୁଣ, ଲଙ୍କାଗୁଣ୍ଡ, ଜିରା, ଜିରା ଗୁଣ୍ଡ, ଆମଚୁର ପାଉଡ଼ର ପକେଇ ଭଲ ଭାବରେ ମିକ୍ସ କରିନେବା। ତାପରେ ଟିକେ ସୁଜି ଦେବା ଆଉ ଧନିଆ ପତ୍ର ପକେଇ ତାକୁ ଭଲ ଭାବରେ ଗୋଳେଇ ଛୋଟ ଛୋଟ ଟିକି ସାଇଜ୍ରେ ରେଡ଼ି କରିନେବା। ତାପରେ ପ୍ୟାନ୍କୁ ଗରମ ପାଇଁ ବସେଇବା। ଏବେ ଦେଖିପାରୁଥିବେ, ଆମର ଟିକି ସାଇଜ୍ର ରେଡ଼ି ହେଇଯାଇଛି। ତା ଉପରେ ଆପଣ ବ୍ରେଡ଼୍ କ୍ରମ୍ ଉପରେ ପକେଇକି ବୋଥ୍ ସାଇଡ଼୍ରେ ବି ଟିକେ ହାଲକା ହାଲକା ବ୍ରେଡ଼୍ କ୍ରମ୍ ପକାଇଦେବେ। ତା ଦ୍ୱାରା ଏଇଟା ବହୁତ କ୍ରିସ୍ପି ଲାଗିଥାଏ। ତ ଏବେ ପ୍ୟାନ୍ ଆମର ଗରମ ହେଇଯାଇଛି। ସେଥିରେ ତେଲ ପକେଇ ତାକୁ ଗରମ କରିନେବା। ତେଲ ଗରମ ହେଇଗଲା ପରେ ସେଥିରେ ଆମର ରେଡ଼ି ରଖିଥିବା ଟିକିକୁ ଭଲ ଭାବରେ ଫ୍ରାଏ ପାଇଁ ରଖିଦେବା। ଆକ୍ଚୁଆଲି ଏଇଟା ଇଭିନିଂ ଟାଇମ୍ରେ ସ୍ନାକ୍ସ ଆଇଟମ୍ କରି ଖାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଏମିତି ଟିକେ ସାଇଡ଼୍, ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଭଲ ଭାବରେ ଆମେ ପଲଟେଇ ନେବା। ଦେଖିପାରୁଥିବେ, ଗୋଲ୍ଡେନ୍ ବ୍ରାଉନ୍ ଟାଇପ୍ର ହେଇଯାଇଛି। ତାପରେ ଏମିତି ବୋଥ୍ ସାଇଡ଼୍ ପୁରା ହେଇଗଲା ପରେ ତାକୁ ଆଉ କିଛି ସମୟ ଟିକେ କ୍ରିସ୍ପି କରିବା ପାଇଁ ରଖିଦେବେ। ଏଇଟା ପୁରା ଲୋ ଫ୍ଲେମ୍ରେ କଲେ ବହୁତ ଭଲ ହୋଇଥାଏ। ତ ଆମର ରେଡ଼ି ହେଇଯାଇଛି। ଖାଆନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ।